ମୁଁ ନିଜକୁ ମାରିବାକୁ ବି ଚେଷ୍ଟା କରିଛି, କାଟିଛି ହାତ ଦେଖନ୍ତୁ, କହିଲା ମିଛତା, ମୋ ଝିଅର ମୁଣ୍ଡରେ ହାତ ଦେଇକି କହିଛି ମିଛତା, ଏଡ଼ ମିଛତା ମୁଁ କିଛି ନାହିଁ ତା ସାଙ୍ଗରେ। ଧାରଣାରେ ସ୍ତ୍ରୀ ହେଲେ ନିଜ ସ୍ୱାମୀର ଘର ସାମ୍ନାରେ ନୁହେଁ, ସ୍ୱାମୀର ପ୍ରେମିକା ଘର ସାମ୍ନାରେ। ଆପଣଙ୍କୁ ଏଇ ଦୃଶ୍ୟ ଦେଖାଇବାକୁ ଚାହିଁବି, ଇଏ ହେଉଛି ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳର, ଯେଉଁଠିକି ଏଇଭଳିଆ ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଯେଉଁଠିକି ନିଜର ସ୍ତ୍ରୀ ଧାରଣା ଦେଇଛନ୍ତି ସ୍ୱାମୀର ପ୍ରେମିକା ଘର ସାମ୍ନାରେ। ସିଧାସଳଖ ପ୍ରତିକ୍ରିୟା ନେବା ସେଇ ମହିଳାଙ୍କର। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ ଏବଂ ଘଟଣା କ'ଣ ହେଲା, କାହିଁକି ଏଇ ଘର ସାମ୍ନାରେ ଆଜି ଧାରଣାରେ ବସିଛନ୍ତି ଆପଣ? ମ୍ୟାଡ଼ାମ୍, ମୋ ସ୍ୱାମୀ ଦୀର୍ଘ ମାନେ ତାଙ୍କୁ କଲେଜରୁ ବିବାହ କରିଥିଲେ, କାହିଁକି ମୋ ସାଙ୍ଗରେ ବାହା କଲେ ମୁଁ ବି ଜାଣିନି। ଯେତିକି ବିବାହ କରିଥିଲେ ସେ ନିଶ୍ଚୟ ତାଙ୍କୁ ବାହା ହେବା କଥା, ମୋତେ ବାହା ହେଇକି ମୋ ଜୀବନଟା ସର୍ବନାଶ କରିଦେଇଛନ୍ତି। ମାନୁ ବି ନାହାନ୍ତି କି ତାକୁ ଭଲ ପାଉଥିଲେ ବୋଲି, ଯଦି ଭଲ ପାଉଥିଲେ ତାଙ୍କ ଘରେ ଆଗରେ କହିଥାନ୍ତେ। ତ ମୋତେ ବାହା ହେଇକି ମୋ ଲାଇଫ୍ଟାକୁ ବର୍ବାଦ କରିବାର କାରଣ କ'ଣ କହୁନାହାନ୍ତି, ମାନୁନାହାନ୍ତି ତା ସାଙ୍ଗେ ପ୍ରେମ ଲୀଳା କରୁଛନ୍ତି ବୋଲି। ମୁଁ 2023 ଜୁନ 17 ବେଳକୁ 19 ବେଳକୁ ମୁଁ ମେସେଜ୍ ପାଇଲି ମୋବାଇଲ୍ରେ ତାଙ୍କର, ଦେଖିଲି ମାନିଲେନି। ତାପରେ 2-3 ମେସେଜ୍ ଦେଖିଲା ମୋତେ କହୁଛନ୍ତି, ମୁଁ 23 ବର୍ଷ ହେଲା ସମ୍ପର୍କ ରଖିଛି, ତୁ ମୋର କଣ୍ଟା, ଏମିତି ଭାଷା ଲାଙ୍ଗୁଏଜ୍ କରୁଛନ୍ତି, ତୁ ମୋଟା କଣ୍ଟା, ବୁଝିପାରୁଛନ୍ତି ପୁଅ ପିଲାମାନେ କେମିତି ଲାଙ୍ଗୁଏଜ୍ ୟୁଜ୍ କରନ୍ତି, ସେମିତି ୟୁଜ୍ କରୁଛନ୍ତି। ତଥାପି ମୁଁ ଇଏ କରିଥିଲି, କେସ୍ ଦେଇଥିଲି ମହିଳା କମିଶନରେ, ସେଠି ଅଣ୍ଡରଟେକିଂ 2 ଲେଖିକି ଆସିଥିଲେ, ଆମେ ଯୋଗାଯୋଗ କରିବୁନି କି କଥାଟା, ତଥାପି ସେମାନେ ଇଏ କରୁଛନ୍ତି। ସେ ସ୍ତ୍ରୀ ଲୋକ ଜଣଙ୍କ ତା ନମ୍ବର ଅଛି, ଆଉ ଗୋଟେ ନମ୍ବରରେ ତା ପୁଅ ନାଁରେ ଆସୁଛି, ସେ ନମ୍ବର ଏବେ ଏପର୍ଯ୍ୟନ୍ତ ବି କଣ୍ଟାକ୍ଟ। ସେ ମହିଳା କ'ଣ ବିବାହିତା? ବିବାହିତା, ସେ ବାହାରିଲେଣି କେତେରୁ ମୁଁ ଜାଣିନି, ତାଙ୍କ ପୁଅର ବୟସ ହବ ବୋଧେ 10-12 ବର୍ଷ ଖଣ୍ଡେ ହବ ବୋଧେ, 10 ପାଖାପାଖି ମୁଁ କହିପାରିବିନି। ତା ପୁଅର ଫଟୋ ବି ମୋ ପାଖରେ ଅଛି, ସେ ସ୍ତ୍ରୀ ଲୋକ, ତା ସ୍ୱାମୀ, ସମସ୍ତଙ୍କର ଫଟୋ ମୁଁ ଅଛି, ତା ସ୍ୱାମୀକି ବି ଧରିକି ମୁଁ ଆମ ଘରକୁ ନେଇଥିଲି, ତା ସ୍ୱାମୀ କିନ୍ତୁ କିଛି ପଚାରିଲାନି, ମୋ ସ୍ୱାମୀକି ଓଲଟା କହିକି ଆସିଲା, ମୋ ସ୍ତ୍ରୀ ସୁଇସାଇଡ଼୍ କରିଦେବ, ମୁଁ ଯାଉଛି ଘରକୁ, ଦୌଡ଼ି ପଳେଇ ଆସିଲା, ଘର ଭିତରୁ ଗଲାନି, ପଚାରିଲାନି ସେଇଠି କି ତୋ ତୁ କ'ଣ ପାଇଁ ମୋ ସ୍ତ୍ରୀ ସାଙ୍ଗରେ, ଜଣେ ସ୍ୱାମୀ ହିସାବରେ ପଚାରିବା କଥା ନଥିଲା, ହକ୍ ଅଛି ନା ନାହିଁ, ପଚାରିଲା କି ମୋ ସ୍ୱାମୀକି ଯାଇ, ତୋ ତୁ କ'ଣ ପାଇଁ ଯାଇକି ମୋ ସ୍ୱାମୀ ସ୍ତ୍ରୀ ସାଙ୍ଗରେ କଥା ହେଉଛୁ, ତୁ ତୋ ସ୍ତ୍ରୀ କାହିଁକି ମୁଁ ଟାଣିକି ଭିଡ଼ି କାନ୍ଦା, ତା ମାଆକୁ ନେଇକି ଯାଇଥିଲି କାହିଁକି ଭିଡ଼ି କାନ୍ଦା, କହିବା କଥା ନା ନାହିଁ, କଲା ସେ କିଛି କଲାନି ପଳେଇ ଆସିଲା। ଆପଣ ଆଲୋଚନା କରିଥିଲେ ଦୁଇ ଜଣଙ୍କ ଫ୍ୟାମିଲି ସହିତ? ପୁରା ତା ମାଆକୁ ତା ସ୍ୱାମୀକି ଭିଡ଼ିକି ନେଇ ଏଇଠୁ ନେଇକି ଯାଇଥିଲି, ଏଇ ନୀଳାଦିବ୍ୟାରୁ ଶୁଣିଲି ଖବର, ତା ସ୍ୱାମୀ ଆସିଛି, ତା ମା ଦୁଇ ଜଣଙ୍କୁ ନେଇକି ଯାଇଥିଲି ଆମ ଘରକୁ ପୁରା ନେଇକି, ତା ସ୍ୱାମୀ ବି ମୋ ଘର ପର୍ଯ୍ୟନ୍ତ ଯାଇଛି, ତା ସ୍ୱାମୀ ମାନୁନି, ମୋ ରେକର୍ଡିଂ ଅଛି ମାନେ ଭଏସ୍ ରେକର୍ଡିଂ ଅଛି, ତା ସ୍ୱାମୀ କହୁଛି ମୋ ସ୍ତ୍ରୀ ଘରୁ ବାହାରେନି, ଏଇଟା ମିଛ କଥା ସବୁ, ଆଉ ତମେ ଯାହା କରିବାର ଅଛି କର। କେବେଠୁ ଏଇ ସମ୍ପର୍କ ବୋଲି ଆପଣ ଭାବୁଛନ୍ତି? ସେ ବା ମୋତେ 23 ବର୍ଷ ହେଲା, 18 କିନ୍ତୁ ମୁଁ ଯାହା ମେଲ୍ ମେସେଜ୍ ପାଇଲି 18 ଚାଟିଂ ଚାଲିଛି ପୁରା, 2017 ଚାଟିଂ ଚାଲିଛି, ସବୁ ବାହାରିଲା, ସବୁ ମେସେଜ୍ ବାହାରି ଗଲା ତାଙ୍କରି ନିଜ ଫୋନ୍ରୁ, ମୁଁ ବାହାର କଲି ସବୁ ତାଙ୍କର ନିଜ ଫୋନ୍ରୁ, ସେ ଝିଅର ମେସେଜ୍, ଝିଅର ଗିଫ୍ଟ ସବୁ ଫ୍ଲିପକାର୍ଟରେ ପଠେଇଛି ମୋ ସ୍ୱାମୀର ଅଫିସ୍ ଆଡ୍ରେସ୍ରେ, ସେଇଠୁ ଜାଣିଲି ସେ ଝିଅର ଆଡ୍ରେସ୍ କ'ଣ, ଗଲି ତମାଣ୍ଡୋ, ଯାଇଥିଲି ସେଠିକି ବି ଯାଇଥିଲି, ମୋ ସ୍ୱାମୀ ମିଛଟାରେ ମୋ ନାଁରେ ଏ ସ୍ତ୍ରୀ ଲୋକକୁ ଫସେଇକି ଇଏ କରିକି ମୋତେ ଫସେଇକି ତମାଣ୍ଡୋ ଅଫିସ୍ରେ ଯାଇକି ପୋଲିସ୍ ଷ୍ଟେସନ୍ରେ ଥାନା ଯେ ମୋ ସ୍ତ୍ରୀ ଯାଇଛି ମାରିବାକୁ ତୋତେ, ସିଏ ଜାଣିଲା କେମିତି ମୁଁ ଯାଇଛି ବୋଲି, ମୋ ସ୍ୱାମୀ ଜାଣିଛି ମୁଁ ଯାଇଛି କିନ୍ତୁ ସିଏ ଜାଣିଲା କେମିତି, ତା ମୋ ଆଗରେ ସେଦିନ ଅଗଷ୍ଟ ଯେଉଁ 24 ଦିନ ମୁଁ ଯାଇଥିଲି, ସବୁ ମୁଁ ନିଜକୁ ମାରିବାକୁ ବି ଚେଷ୍ଟା କରିଛି, କାଟିଛି ହାତ ଦେଖନ୍ତୁ, ମାରି ବ୍ଲେଡ଼ କାଟି ଦେଇଥିଲି, ତଥାପି ସେ ସୁତୁଲାନି, କହିଲା ମିଛତା, ମୋ ଝିଅର ମୁଣ୍ଡରେ ହାତ ଦେଇକି କହିଛି ମିଛତା, ଏଗୁଡ଼ା ଶୁଣିଛ ତ, ମୁଁ କିଛି ନାହିଁ ତା ସାଙ୍ଗେ ଦେବ, ତା ସାଙ୍ଗେ ନାହିଁ ତ ଲୁଚିକି ଯାଉଛି ଖଣ୍ଡଗିରି ସବୁ ପାର୍କ ଡିଏନ୍ ରେଗାଲିଆରେ, କହିଲେ କ'ଣ ଜାଣିଛନ୍ତି, 2 ହେଉଛି ରେଗୁଲାର କଷ୍ଟମର, ମାନେ ବୁଝିପାରୁଛନ୍ତି ରେଗୁଲାର କଷ୍ଟମର କାହା କୁହାଯାଏ, ଦୁନିଆ ପଇସା ଖର୍ଚ୍ଚ ମାନେ 3 ଭିତରେ 2-3 lakh ପାଖାପାଖି ଉଡ଼ିଛି ସବୁ ଆକାଉଣ୍ଟରୁ, କେଉଁ ଲୋକ 3 lakh ଉଡ଼େଇବ କହିଲ, ଏମିତି ପଇସା ବାଲା ତୁ, ତୋ ସ୍ତ୍ରୀକି ତ ଖଣ୍ଡେ ଦେଲୁନି, ଛୁଆକୁ ଖଣ୍ଡେ କିଣିବାକୁ ଦେଉନୁ, ମୋ ଛୁଆକୁ କ'ଣ କଲେ, ତୋ ମାଆର ଯେତେ ଔକାତ ଅଛି, ତୋ ମାଆ ନିଜ ରୋଜଗାରରେ ତ ପାଠ ପଢ଼ୁ, ମୁଁ ସେଠୁ ବାହାରିଲି ଲାଷ୍ଟକୁ, ଟ୍ୟୁସନ୍ କରୁଛି, ସିଲେଇ କରୁଛି, ଏବେ ନିଜେ ବାହାରିଲି, ବାଧ୍ୟ ହେଇକି ବାହାରିଲି ମୋ ଝିଅ ପାଇଁ, ମୁଁ ବାହାରିଲି ଘରୁ, ରୋଜଗାର ତ କରିବାକୁ ପଡ଼ିବ, ଯିଏ କହିଲା ତ ମୁଁ ସେ ତା ପଇସାରେ ହାତ ମାରୁନି, ଆଉ ଜମା ହାତ ମାରୁନି। ଆଜି ଏଇଠି ଆସି କାହିଁକି ଧାରଣାରେ ବସିଛି? ଆଜି ଶୁଣିଲି ଯେ ସିଏ ଆସି ଏଠି ଦେଖା କରିକି ଯାଇଛି ସକାଳେ, ମାନିଲାନି, ମୁଁ ତାକୁ ଫୋନ୍ କରିଛି, ରେକର୍ଡ ଅଛି ମୋ ପାଖରେ, ଭଏସ୍ ରେକର୍ଡ ଅଛି, ମାନିଲା, କହିଲା ମୁଁ ଡମଣା ଆସି ମିଛ କଥା, ତତେ କିଏ କହିଲା, ହେଲା ମୋ ସ୍ୱାମୀ ହଜବ୍ୟାଣ୍ଡ କହୁଛି, କହିଲେ ତତେ କିଏ କହିଲା, ମୁଁ କହିଲି ମୁଁ ଶୁଣିଲି ଆସି, ତାପରେ ଦେଖିଲା ବେଳେ ସେ ଏଇଠି ଅଛି, ହେଲା ଏଇଠି ଅଛି, ମୁଁ ତା ଫଟୋ ବି ଉଠେଇଲି, ଫୋନ୍ କଲା ଉଠଉନି ଫଟୋ, ହଁ ପଡ଼ିଲା, ମୁଁ ତାକୁ ଭିଡ଼ିକି ରଖିଲା ପୋଲିସ ଥାନା ନେଉଥିଲି, ତା ବାପା ଆଉ ଭାଇ ଆସି ଭିଡ଼ି ନେଇ ପଳେଇଲେ, ମୋ ହାତ ଖଣ୍ଡିଆ ହେଇଛି ଦେଖନ୍ତୁ, ପୁରା ହାତ ଖଣ୍ଡିଆ ହେଇଗଲା, ଭିଡ଼ି ନେଇ ପଳେଇଲେ ମୋଠୁ ପୁରା। କ'ଣ ଆପଣ ଧାରଣାରେ ବସିବେ ନା ଧାରଣାରୁ ହଟିବେ ନା କ'ଣ ବସି, ତାକୁ ଧରିବି ବାଡ଼େଇବି, ଆଜି ପୋଲିସ ନେଉ ମୋତେ, ମୋତେ ବାଡ଼େଇବି, ତାକୁ ବାଡ଼େଇ ଛାଡ଼ିବି, ଆପଣ ମୋ ହଜବ୍ୟାଣ୍ଡକୁ ଡାକନ୍ତୁ, ପୋଲିସକୁ ଥାନାରୁ ଡାକିଥିଲି, ଏଫ୍ଆଇଆର୍ ସେମାନେ ଇଏ ହେଲେନି, ପଳେଇଲେ, PCR ଭ୍ୟାନ୍ ଆସିଥିଲା,
ହେଲେ ମ୍ୟାଡ଼ମ୍ ଆମର ଥାନା ଚାଳ ମୁଁ ଥାନାକୁ ଯିବିନି, ଥାନାକୁ ଚାଲ ଇଏ ଖସିକି ପଳେଇବ ତମାଣ୍ଡ ତା ଭାଇ ସାଙ୍ଗେ ଯାଉଥିଲା ବାହାରିକି ମୁଁ ଧଇଲି ତାକୁ ସବୁ ଦେଖିଛନ୍ତି ଏଇଠି ସମସ୍ତେ ସବୁ ଏଇଠି ଆଜି ବାଡ଼େଇ ତାକୁ ଯିବି ଯାହା ପଠାଉ ମୋତେ ପୋଲିସ ପଛେ ନଉ ପଛେ ଥାନାକୁ ମୁଁ ପୋଲିସ ବାଲା କହିଲେ ଆପଣଙ୍କୁ ଆମେ ଥାନା ନୁହଁ ଆମେ ଯାହା ବାଡ଼ନ୍ତୁ ମାଡ଼ନ୍ତୁ ଯାହା କମ୍ପ୍ଲେନ୍ ଦେଲା ପରେ କିଛି ସମାଧାନ ହେଲା କିଛି ସମାଧାନ ହେଉନି କିଛି ସମାଧାନ ତାଙ୍କ ଭଉଣୀ ଭିଣେଇ ସବୁ ମାନେ ଓକିଲ ସବୁ ଦେଇକି ମିଛ କହୁଛନ୍ତି ସବୁ ମୁଁ ମିଛ କଥା କହୁଛି ମିଛ କଥା ହେଉଛି ଏଗୁଡ଼ା ସବୁ ମିଛ କଥା ମୁଁ ନିଜ ସ୍ୱାମୀ ସାନାରେ ଗୋଟେ ଛୁଆର ଜୀବନ ଭବିଷ୍ୟତ ତୁ ବରବାଦ କରିଚାଲୁନି ଏଇଟା ମିଛ କଥା କେଉଁ ସ୍ତ୍ରୀ ସହିବ ତୁ ଛୁଆକୁ ଅନଉନୁ ତୋ ପ୍ରେମିକା ପାଖକୁ ଆସୁ ତୋ ପ୍ରେମିକା ପାଖକୁ ଗଲା ଟାଇମ୍ ଅଛି ଛୁଆକୁ ବୁଲିବାକୁ ନେଲା ଟାଇମ୍ ନାହିଁ ଏଇଟା ସେ ଠିକ କଥା କରୁଛୁ ତୁ ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁଭଳି ଭାବରେ ଇଏ ହେଉଛି ଗୋଟେ ସ୍ତ୍ରୀର କଥା ଯେଉଁଥିରେ କି ନିଜ ଛୁଆକୁ ସମୟ ଦେଉନାହାନ୍ତି ନିଜ ପରିବାରକୁ ସମୟ ଦେଉନାହାନ୍ତି ଏବଂ ଅନ୍ୟପଟେ ନିଜ ପ୍ରେମିକା ସହିତ ସମ୍ପର୍କ ରଖିଛନ୍ତି ଯେଉଁଥିପାଇଁ ଏଭଳିଆ ଗୋଟେ ଘଟଣା ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ହେମନ୍ତଙ୍କ ସହ କବିତା ସ୍ୱାଇଁ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।